ଲକ୍ଷ୍ମଣପୁରରେ ଓଙ୍କାରେଶ୍ୱର ମହାଦେବ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଆଜିର 7 ତାରିଖ ବିଗ୍ରହ ପ୍ରବେଶ ଧ୍ୱଜାରୋହଣ ପୂର୍ଣ୍ଣାହୁତି ହେଲା। ଓଙ୍କାରେଶ୍ୱର ମନ୍ଦିର ଧ୍ୱଜାରୋହଣ ବିଗ୍ରହ ପ୍ରବେଶ ଦେଖବାର ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ଭିଡ଼ିଓ। ଓଙ୍କାରେଶ୍ୱର ମହାଦେବ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର କମିଟି ମେମ୍ବର ମାନେ ହେଲେ ସତ୍ୟଭୂଷଣ ସାହୁ, ଉପେନ୍ଦ୍ର ଦାସ, ସୋମନାଥ ବେହେରା, ସତ୍ୟାନନ୍ଦ ବାଗ, ପ୍ରକାଶ ପ୍ରଧାନ, ପ୍ରମୋଦ ସାହୁ, ଲକ୍ଷ୍ମୀନାରାୟଣ ସାହୁ, ଭାଗରଥି ସିଂ, ଜୟକିଶୋର ସାହୁ, ଅଶୋକ ସ୍ୱାଇଁ, ସଚ୍ଚିଦାନନ୍ଦ ମେହେର, ଜୟମିନୀ ସାହୁ, ଚୂଡ଼ାମଣି ମେହେର, ଦେବେନ୍ଦ୍ର ସ୍ୱାଇଁ, ରାଧେଶ୍ୟାମ ସାହୁ, ରଞ୍ଜନ ପାଢ଼ୀ। ତ ଆସୁନ୍ ଦେଖମା ଓଙ୍କାରେଶ୍ୱର ମହାଦେବ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଲକ୍ଷ୍ମଣପୁରରେ ବିଗ୍ରହ ପ୍ରବେଶ ଆଉ ଧ୍ୱଜାରୋହଣର ଭିଡ଼ିଓ। ବହୁତ ଆନନ୍ଦ ଅନୁଭବ କରୁଛୁ ଆମେ। କେଉଁ ପୂର୍ବ ଭାଗ୍ୟରୁ ଏସବୁ ସମ୍ଭବ ହେଲା ବୋଲି ଆମକୁ ଜଣାପଡ଼ୁଛି। ଜୀବନରେ ଗୋଟେ ନୂଆ ଅନୁଭୂତି, ନୂଆ ଶାନ୍ତି, ପ୍ରଶାନ୍ତି ଏଇଟା ଗୋଟେ ଅନୁଭବ ହେଉଛି ଯେ ଯାହା ହଉ ସମସ୍ତଙ୍କର ଗ୍ରାମବାସୀଙ୍କର ପ୍ରଚେଷ୍ଟା ଫଳରେ ଏସବୁ ସମ୍ଭବ ହେଲା ଆଉ ଶାନ୍ତିପୂର୍ବକ ସୁରୁଖୁରୁରେ ବି କାର୍ଯ୍ୟକ୍ରମଟା ସମାପ୍ତ ହେଲା। ବ୍ରାହ୍ମଣ ମାନେ ଯେନ୍ ଆସିଥିଲେ ବି ସେମାନେ ନୂଆ ନୁହଁ, ଆମର୍ ଲାଗି ବହୁତ ପୁରୁଣା। ଗତ ମାନେ
40-50 ବର୍ଷ ଧରି ଆମର ଯେଉଁ ମୁଖ୍ୟ ପୁରୋହିତ ଯିଏ ଅଛନ୍ତି ଶ୍ରୀଯୁକ୍ତ ଟିକେଶ୍ୱର ମହାପାତ୍ର, ସେ ଆମ ଗାଁରେ କାଲି ପୂଜା କରି ଆସୁଛନ୍ତି। ଆଉ ଯୁବକ ସଂଘରେ ତ 35-36 ବର୍ଷ ହେଲା ସେ ରକନପୁର ବୀରସନ୍ଦ ସାହି ଯୁବକ ସଂଘରେ ପୂଜା କରୁଛନ୍ତି। ତା ପୂର୍ବରୁ ମଧ୍ୟ ସରାପରାଠାରେ 7 ବର୍ଷ ସେ କରିଥିଲେ।